ଜୁନ୍ ମାସ 11 ତାରିଖରେ ଆମର ତିହିଡ଼ି ବଜାରରେ ଥିବା AU small finance ବ୍ୟାଙ୍କରେ ଚାରିଜଣ ଦୁର୍ବୃତ୍ତ ରାତ୍ରି ସମୟରେ ପଶିକି ମାରଣାସ୍ତ୍ର ଦେଖାଇ, ଯେଉଁଟାକି ଅଭିଯୋଗ ହେଇଥିଲା ଯେ ଭୁଜାଲି ଓ ବନ୍ଧୁକ ଦେଖାଇ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କଠୁ 7,54,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ ଓ ଯେଉଁ ଷ୍ଟାଫ୍ ଚାରିଜଣ ଥିଲେ ତାଙ୍କର ମୋବାଇଲ ମଧ୍ୟ ଲୁଟ୍ କରିଥିଲେ। ସେହି ସଂକ୍ରାନ୍ତରେ ଆମର ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଥିଲା, 208 ନମ୍ବର କେସ୍ ରୁଜୁ ହୋଇଥିଲା 12 ତାରିଖରେ। ତା ପରବର୍ତ୍ତୀ ସମୟରେ ଆମର ତଦନ୍ତ ଜାରି ରହିଥିଲା। ଆଇଆଇସି ନିଜେ ତା'ର ତଦନ୍ତ ଭାର ନେଇଥିଲେ। ସେହି କେସ୍ ସଂକ୍ରାନ୍ତରେ ଆମର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ଗିରଫ କରାହେଇଥିବା ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସେଇ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟି ବା ପୂର୍ବତନ ଏମ୍ପ୍ଲୟି, ଯେ ପ୍ରହ୍ଲାଦ ରାଉତ, ତଳଙ୍ଗା ତାଙ୍କର ଘର। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଅନିଲ କୁମାର ବେହେରା, ସେ ଜାମଝାଡ଼ି ଆମର ଫୁଲବାଣୀ ସଦର ଥାନା ଅଞ୍ଚଳର ଅଟନ୍ତି। ସେଇ ଦୁଇ ଜଣ ଗିରଫ କରାହେଇଛି। ତାଙ୍କ ପାଖରୁ ଏକ ଗାଡ଼ି ଜବତ କରାହେଇଛି, ଚାରୋଟି ମୋବାଇଲ ଫୋନ୍ ଜବତ କରାହେଇଛି। ଚାରୋଟି ଜବତ ହୋଇଥିବା ମୋବାଇଲ ଫୋନ୍ ମଧ୍ୟରୁ ଚୋରି ହୋଇଥିବା ମଧ୍ୟ ଏକ ମୋବାଇଲ ଫୋନ୍ ଅଛି। ସାର୍, ଯେଉଁ ଅନ୍ୟ ଦୁଇ ଜଣଙ୍କର ଚିହ୍ନଟ ସରିଛି କି, କେଉଁ କେଉଁମାନେ ଥିଲେ, ଯେହେତୁ ଦୁଇ ଜଣ ଧରା ପଡ଼ିଲେଣି? ହଁ, ନିଶ୍ଚିତ ରୂପେ ଆମର ସେ ଦୁଇ ଜଣଙ୍କୁ ଆମେ ଯଥାଶୀଘ୍ର ଧରିବୁ। ଆମର ସେଇ ସଂକ୍ରାନ୍ତରେ ଆମର କ୍ଲୁ ମିଳିଛି, ଆଉ ଯେଉଁ ଦୁଇ ଜଣ ଅଭିଯୁକ୍ତ ଏଥିରେ ସାମିଲ ଥିଲେ ଲୁଟ୍ରେ, ତେଣୁ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ କର୍ମଚାରୀ ନା ଆଉ କିଏ, ମାଷ୍ଟର ମାଇଣ୍ଡ କିଏ ଅଛି? ନାଇଁ, ଦେଖନ୍ତୁ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ତେଣୁ ଆପାତତଃ ଯାହା ଜଣାପଡ଼ୁଛି ଯିଏ ପୂର୍ବତନ କର୍ମଚାରୀ ଯିଏ ଥିଲେ ଆଉ ଏମାନେ ଆଉ ଅନ୍ୟ ଅଭିଯୁକ୍ତମାନେ ମିଶିକି ଏହି ଘଟଣାଟି ଘଟେଇଥିଲେ। ଟଙ୍କା ଚୋରି କିଛି ହେଲାଣି, ଯେଉଁ ଟଙ୍କା ଚୋରି? ନାଇଁ, ଯେଉଁ ଚୋରି ହୋଇଥିବା ଟଙ୍କା ଭିତରୁ ଆମକୁ ମାତ୍ର 2000 ଟଙ୍କା, ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାଙ୍କ ପାଖରୁ 2000 ଟଙ୍କା ଜବତ ହୋଇଛି। କିନ୍ତୁ ଯେଉଁଟା 7,54,000 ଟଙ୍କା ଯେଉଁଟା ବ୍ୟାଙ୍କରୁ ଲୁଟ୍ ହୋଇଥିଲା, ସେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜବତ ହୋଇନି।